ଆଜି ଓଡ଼ିଶାରେ ପି ଏମ୍ ୱାନି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲଞ୍ଚ ହେଲା। ଏହାଦ୍ୱାରା ଓଡ଼ିଶାର ପୁରପଲ୍ଲୀ ନିପଟ ମଫସଲ ଛୋଟ ସହର ବଡ଼ ସହର ସବୁଠି କନେକ୍ଟ ହେବ, ଇଲେକ୍ଟ୍ରିକ୍ କନେକ୍ଟ ହେବ, ମୋବାଇଲ ଚାଲିବ, ଟିଭି ଚାଲିବ, ଟଙ୍କା ଡିପୋଜିଟ୍ କରିପାରିବ, ଟିକେଟ୍ ରିଜର୍ଭେସନ୍ କରିପାରିବ, ମୋବାଇଲ ଜରିଆରେ ସବୁ ପ୍ରକାର ସୁବିଧା ମିଳିବ। ପି ଏମ୍ ଯୋଜନା ଆସନ୍ତୁ ସମସ୍ତେ ଉପଭୋଗ କରିବା, କାର୍ଯ୍ୟରେ ଲଗାଇବା। ଏ ରାଜ୍ୟର ଯେଉଁ କୃଷିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଜଙ୍ଗଲର ବିକାଶ, ପଶୁପକ୍ଷୀଙ୍କ ରକ୍ଷଣବେକ୍ଷଣ ସମସ୍ତେ ଏହା ଜରିଆରେ ସାହାଯ୍ୟ କରିବା। ଆମ ପୃଥିବୀକୁ, ଆମ ଭାରତବର୍ଷକୁ, ଆମ ଓଡ଼ିଶାକୁ, ଆମ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟ ସହରରେ ପରିଣତ କରିବା।